କ୍ଷୀରି ଝିଅ ଶୋଇଛି କି ନା ଚେତା ପାଣ୍ଡା କଲେ ଆର ବର୍ଷ ପଳେଇବା ତମ ବିଲ ଆଡେ ହେଇଠି ବୁଝୁ ସନ୍ଧ୍ୟା ସୁଦ୍ଧା ହେଇଯାଇଥାନ୍ତା ସେଠି ଡାକିଦେଲ ସକାଳ 8ଟା ଆସିକି ଯଦି କରିବ ବୋଲେ ସିଏ ତ କେରଳରେ ପଳେଇ କହିବା ଲୋକ କେରଳ କେତେ କାମ କରି ବୁଝି ବୁଝି ଗଲ ଭଲ ମନ୍ଦ ଅଛି ମା ଅଜା ସଂକ୍ରାନ୍ତି ଅଛି କାମ ଦିନେ ବନ୍ଦ ହେଲା ମୁଣ୍ଡ ଚିହ୍ନ ହେଇଯାଉଛି ରୋଜିର ଯୋଉଟା କୋଇଲା ଅଛି ହେଲା ଏପଟୁ ଡବଟରେ